ସେହି ସମୟରେ ସାମନ୍ତ ରାଜା ହେରୋଦ ଯୀଶୁଙ୍କ ବିଷୟରେ ଶୁଣି ଆପଣା ଦାସମାନଙ୍କୁ କହିଲେ, ଏ ବାପ୍ତିଜକ ଜୋହନ ସେ ମୃତମାନଙ୍କ ମଧ୍ୟରୁ ଉଠିଛି ଆଉ ସମସ୍ତ ଶକ୍ତି ତାଠାରେ କାର୍ଯ୍ୟ କରୁଛି। ହେରୋଦ ଆପଣା ଭ୍ରାତା ଫିଲିପଙ୍କ ଭାର୍ଯ୍ୟା ହେରୋଦିଆଙ୍କ ସକାଶେ ଜୋହନଙ୍କୁ ଧରି ଓ ବାନ୍ଧି ବନ୍ଦୀଶାଳାରେ ପକାଇଥିଲେ, କାରଣ ଜୋହନ ତାଙ୍କୁ କହୁଥିଲେ, ସେଇ ଭାର୍ଯ୍ୟାକୁ ରଖିବା ତମର ଠିକ୍ ନୁହେଁ। ଆଉ ହେରୋଦ ତାଙ୍କୁ ବଧ କରିବାକୁ ଇଚ୍ଛା କଲେ ସୁଦ୍ଧା ଲୋକ ସମୂହକୁ ଭୟ କଲେ, କାରଣ ସେମାନେ ତାଙ୍କୁ ଭାବବାଦୀ ବୋଲି ମାନୁଥିଲେ। ହେରୋଦଙ୍କ ଜନ୍ମଦିନ ପଡ଼ନ୍ତେ ହେରୋଦିଆଙ୍କ କନ୍ୟା ଅତିଥିମାନଙ୍କ ମଧ୍ୟରେ ନୃତ୍ୟ କରି ହେରୋଦଙ୍କୁ ମୁଗ୍ଧ କରିଦେଲା। ସେଥିରେ ସେ ଶପଥ କରି ପ୍ରତିଜ୍ଞା କଲେ ଯେ ସେ ଯାହା କିଛି ମାଗିବ ସେ ତାକୁ ତାହା ଦେବେ। ତା ମା ତାକୁ ପ୍ରଥମରୁ ଶିଖେଇ ଦେଇଥିଲା, ତେଣୁ ସେ କହିଲା, ଜୋହନର ମସ୍ତକ ଏଇ ଥାଳିରେ ମତେ ଦିଅ। ଏଥିରେ ରାଜା ଦୁଃଖିତ ହେଲେ ସୁଦ୍ଧା ନିଜ ଶପଥ ଓ ଆପଣା ସହିତ ଭୋଜିରେ ଉପବିଷ୍ଟ ବ୍ୟକ୍ତିମାନଙ୍କ ସକାଶେ ତାହା ଦେବାକୁ ଆଜ୍ଞା କଲେ। ପୁଣି ଲୋକ ପଠାଇ ବନ୍ଦୀଶାଳାରେ ଜୋହନଙ୍କ ମସ୍ତକ ଛେଦନ କରାଇଲେ। ଆଉ ତାହାଙ୍କର ମସ୍ତକ ଗୋଟିଏ ଥାଳିରେ ଅଣାଯାଇ ସେହି ବାଳିକାକୁ ଦିଆଗଲା। ପୁଣି ସେ ଆପଣା ମା ନିକଟକୁ ତା ନେଇଗଲା। ସେଥିରେ ତାଙ୍କ ଶିଷ୍ୟମାନେ ଆସି ଶବ ନେଇଯାଇ ତାଙ୍କୁ ସମାଧି ଦେଲେ ଓ ଯାଇ ଯୀଶୁଙ୍କୁ ଜଣେଇଲେ।